हाय गाइस वेलकम टू माय न्यू ब्लॉग सामान मते पूरा ठंडा ହେଇଛି ସେଥିପାଇଁ ଆବାଜଟା କଣ ତ ମୁଁ ମାଇକଟା ଲଗାଏ ତାପରେ ଆପଣ ମାନେ ଆବାଜ ଶୁଣି ସାମାନେ ନା ମାଇକଟା ଲାଗି ଯାଇଛି ଆପଣ ମାନେ ଟିକେ ଭଲ ଆବାଜ ଆସିବ ତ ମୁଁ ସାମାନେ କାଲି ବି ଭିଡ଼ିଓ ବନେଇ ପାରିଲିନି କାଲି ଟିକେ ଥଣ୍ଡା ଥିଲା ଆଜି ରାତିରେ ପୁରା ଜୋରସୋରରେ ଥଣ୍ଡା ଧରିଦେଲା ମୁଁ ତ ଏଇନା ବସିଛି ଆମ ଛାତ ଉପରେ ଦେଖନ୍ତୁ ଏମିତି ଅଛି ନଜାରା ଚାରିଆଡ଼େ। ମୁଁ ତ ଏଇନା ବେଶୀ କିଛି କହିପାରିବିନି ଆପଣମାନେ ଦେଖନ୍ତୁ ଆମ ଗାଁର କିଛି କ୍ଲିପ୍।